ଇଏ ହେଉଛନ୍ତି ଚକ୍ରଧର ଗୋବର୍ଦ୍ଧନ ପରିଡ଼ା। ପ୍ରେମରେ ଆଙ୍କୁ ଚକରା ତ କିଏ ଗୋବରା ବୋଲି ଡାକେ। ଭାରି ମଜାଳିଆ ଲୋକ। ଆଉ ଇଏ ହେଉଛନ୍ତି ତାଙ୍କ ଏକମାତ୍ର ପୁଅ ମାଧବଚନ୍ଦ୍ର ପରିଡ଼ା ଉର୍ଫ ମାଧିଆ। ଇଏ କ୍ୟାରେକ୍ଟରରେ ଭାରି ବୁଝୁଥିବେ। ଆଉ ତାଙ୍କ ପକେଟରେ ନାହିଁ ଆଠଣା, ଇଏ ମଦ ପିଇଲେ ଖାଆନ୍ତି ବହୁତ ଚାଖଣା। ତ ଚାଲନ୍ତୁ ଦେଖିବା ବାପ ପୁଅଙ୍କର ଇଏ ଅଦ୍ଭୁତ ହାସ୍ୟାତ୍ମକ କଥା। କୁଆଡେ ଗଲ? ହାରାମି, ହାରାମି! ଆ, କେତେ ଥର କହିଲି ମୋ ନା ହାରାମି ନାହିଁ, ହାରାମଣି। ହଁ, ସେଇ ତ ଗୋଟିଏ। ହାରାମଣି, ହାରାମି ସବୁ ଗୋଟିଏ। ଆଉ ତମେ ଚା ଟିକେ ଆଣ, ମୁଁ ଉପରେ ଚା ଟିକେ ପେପର ଟିକେ ପଡୁଛି। ଅଲଡ଼ି ପଡ଼ା ଗାଁରେ ମାଂସ ତରକାରୀ ଖାଇବା ପାଇଁ ବ୍ୟାଙ୍କରୁ ନେଲେ ଲୋନ୍। ବଢିଗଲା। ଓକେ, ଛା, କିଛି ଗୋଟେ ଭଲ ଖବର ନାହିଁ। ଦିଗପହଣ୍ଟିରେ ଅଜା ବିବାହ କଲେ ନାତୁଣୀକୁ। ରାଗରେ ମା କହିଲେ, "ଏଲୋ ଝିଅ, ଏଇଟା କ'ଣ କଲୁ?" ଝିଅ କହିଲେ, "ତୁ ମୋ ବାପାକୁ ବାହାହେଲୁ, ମୁଁ ତୋ ବାପାକୁ ବାହାହେଲି, ଏଥିରେ ଖରାପ କ'ଣ?" ହଉ, କ'ଣ ଚାଲିଛି ଏ ଦୁନିଆରେ? ଚାହାଟା କେତେବେଳୁ ମଗେଇଥିଲି। ହାରାମି, ଆ ଚାହା କୁଆଡ଼େ ଗଲା? ଯୋଗଣୀ ଖିଆ ବୁଢ଼ା, ଚାଟାକୁ ତ ଫୁଟିବାକୁ ଦେ। ପିଇବା ପାଇଁ ତ ଖାଲି ମରି ଯାଉଛି ଆଉ। କ'ଣ ହେଲା? ମତେ ସକାଳୁ ସୁଝୁଛ। ଚାହା ଦବାର ନଥିଲେ ନଦିଅ। ହାଁ, ମତେ ସୁଧା ସୁଧି କାହିଁ କରୁଛ? ଯୋଗଣୀ ଖିଆ, ଏମିତିଆ ସବୁ ସୁଧିଆ କଥା। ବାପା, ଚା। କାଇଁ, ତୋ ମା ଆସି ପାଇଲାନି କି ଚା ନେଇକି? ବାପା, କଥା କଣ କି? ମୁଣ୍ଡଟା ଉପରେ କାହିଁ ଠିଆ ହେଇଛୁ? ଚାହା ଥୋଇକି ଯା। ମା ଯେମିତିଆକୁ ପୁଅ ବି ସେମିତିଆ। ଟଙ୍କା ଦରକାର ଥିଲା। କ'ଣ ଦରକାର ଥିଲା? କ'ଣ ଦରକାର ଥିଲା? ଟଙ୍କା ଦରକାର ଥିଲା, ବାଳ କାଟିବି। ବାଳ ତ ତୋର ବଡ ଛୋଟିଆ ଛୋଟିଆ ଅଛି, ଆଉ କାଟିବୁ କ'ଣ? ନାଇଁ ମୋ ବାପା, ଉପର ବାଳ ନୁହେଁ, ତଳ ବାଳ। କ'ଣ? ଦାଢି, ମୁଣ୍ଡ ତଳେ ନାହିଁ କି ଏଇଟା? ଦାଢି ବାଳ କଥା କହୁଥିଲି ବାପା, ଦାଢି ବାଳ, ଦାଢି। ଓହୋ, ଦାଢି କଥା କହୁଛୁ। କେତେ ଟଙ୍କା? ବାପା, 200। 200 ଟଙ୍କା? ଗୋଟେ କାମ କର, କଇଁଚି ଆଣେ, ମୁଁ ହିଁ କାଟିଦେବି। କାହିଁ ଦୋକାନକୁ ଯିବୁ, 200 ଟଙ୍କା ଦବୁ, କୋଉଠୁ ଆଣିବି? ତୁ ଦେ, କଇଁଚି ଆଣ, ମୁଁ ନାଇଁ ମୋ ବାପା, ଏଟା ମୋ ପାର୍ଲରଟା, ଏଟା ଦାଢି ବାଳ, କଇଁଚିରେ କେମିତି କାଟିବେ? ଟ୍ରିମରରେ କାଟା ହୁଏ। ଦିଅ ବାପା, 200 ଟଙ୍କା ଦିଅ। ମୁଁ ଦେଇପାରିବିନି ସେଗୁଡ଼ା। ମତେ କଣ, ପଳା ପଳା। ଆଇଲା କଣ ନା ବାଳ କାଟିବି, 200 ଟଙ୍କା ଦରକାର। ସେ କୋଉ ବାଳ? ପ୍ରଭୁ, ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ। ଆରେ ବାଧେଇ, ଏଇଠି କଣ କରୁଛ? ଆଉ ଚାଲୁନ ଗୋଟେ ବୁଲି ଆସିବା। ତୁ ଯା ରେ। କାଇଁ, କଣ ହେଲା କି? ତୁ ଯା, ମୋ ମନ ଭଲ ନାହିଁ, ତୁ ଯା। ତୁ ଜାଣିଛୁ ମୋ ସହିତ କଣ ହେଇଛି? ବାଳ କାଟିବା ପାଇଁ ବାପାକୁ 200 ଟଙ୍କା ମାଗିଲି ଯେ, ସେତକ ବି ବାପା ଦେଲେନି, ଘରୁ ବିଦା କରିଦେଲେ। ଆଉ ସେପଟେ ମାଣ୍ଡୁ ଘର ଲୋକ ରାଜି ହଉନାହାନ୍ତି। ଆରେ, ତମର ତ ଛୋଟ ଅଛି ଚୁଟି, କଣ କରିବ କାଟିବା? ଆରେ, ଏ ବାଳ ନୁହଁରେ, ତଳ ବାଳ। ତଳ ବାଳ? ସିଆଡ଼େ କୁଆଡ଼େ ଅନଉଛୁ? ତଳ ବାଳ, ତଳ ବାଳ। ଦାଢି ପାଇଁ କଣ ଏମିତି ହଉଛ ବା? ତମେ ତ ହିରୋ ଭଳିଆ ଦେଖାଉଛ। ମୋ ଭାଇ ଯେତେ ହେଲେ ହିରୋ, ଦାଢି ପାଇଁ ଏମିତି ହଉଛି। ତୁ ଟୋଟାଲି ବୁଝୁନୁ ରେ। ମାଣ୍ଡୁ କହିଛି, ଯଦି ମୁଁ ଦାଢି କାଟି ତାଙ୍କ ଘର ସାମ୍ନାରେ ଯାଇ ପହଞ୍ଚିବି, ତାଙ୍କ ଘର ଲୋକ ରାଜି ହେଇଯିବେ, ଗୋଟେ ଭଦ୍ର ପିଲା ବୋଲି ଭାବିବେ। ସେଇଥିପାଇଁ ଦାଢ଼ି କାଟିବାକୁ ଚାହୁଁଛି। ଏତିକି ସାମାନ୍ୟ କଥା ତୁ ବୁଝୁନୁ? ଆରେ, ଆମେ ଥାଉ ତ କଣ ଏତେ ଟେନସନ ନଉଛ? ତମେ କହିବ ଯେ ରାତାରାତି ଉଠେଇ ଦବୁ ଆମେ। ଉଠା ଉଠି ନାହିଁ ରେ ଭାଇ। ଆଉ? ମୁଁ ଚାହୁଁଛି ତା ଘର ଲୋକ ସମାନେ ରାଜି ହେଇ ତାକୁ ଘରକୁ ବୋହୂ କରି କିଏ ରାଜି ହଉନି କହିଲ ମତେ? ବାପା? ନାଇଁ। ଆଉ କିଏ, ଭାଇ? ଆରେ ନାଇଁ ରେ। ଆଉ କିଏ, ଭିଣେଇ ଭିଣେଇ ଅଛନ୍ତି ନା କଣ? ନାହିଁ ପରା କହିଲି। ତାହେଲେ କିଏ? ତା ସ୍ୱାମୀ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ନେଇକି ଆସୁଥିବି। ଆପଣଙ୍କୁ ହସେଇବାର ଗ୍ୟାରେଣ୍ଟି ମୁଁ ନିଶ୍ଚୟ ଦେବି।